ଆଜ୍ଞା ଟେ ଗୋଟିଏ ପ୍ରଶ୍ନ ପଚାରିଛନ୍ ଯେ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ଦିନକୁ ଥରେ ବୋଲି କରି? ବାବୁରେ, ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗ, ଆଗ ବର୍ଷକୁ ଥରେ ଭୂଇ, ଆର କେ ରଜବତୀ ଦିନକୁ ଥରେ ଯାଏ କହିଦେବ ରାଧା ମାଇଁ? ବାବୁରେ, ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗ, ବର୍ଷକୁ ଥରେ ଭୂଇ, ରଙ୍ଗୀର ବେଟା ତୁମେ ବି ବାରଟା ଭାଇ ରୋଷାନ୍ତା ହେଲେ ମୁଇଁ ବି ଆଠଟା ଭାଇ ରୋଷାନ୍ତା। ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲା ସବୁଦିନେ କିଏ ରଜବତୀ ହଉଛ ବୋଲିକରି ପଚାରିଥିଲେ କହିଦେବା ନାଇଁ କାଁ? ଆର ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ ଏକାମ୍ର କାନନ କଥା। କୃତି ବାସ ବେଲି ଗୋ ଦତ୍ୟଙ୍କୁ ମାରିନ ଗୋ ସୋଗିରେ ପାର୍ବତୀ ମାତା। ମହାଦେବ ଆସିଗ ଉଠାଇବା ମତେ ପାର୍ବତୀ କହନ୍ତି ବାଣୀ। ସତରେ କାତର ଗୋଆଗେ ମହେଶ୍ୱର, ସତରେ କାତର ଗୋଆଗେ ମହେଶ୍ୱର, ଦିଅ ମୁଁ ପିଇବି ପାଣି ମହାଦେବ। ତାପରେ କେନ୍ତା ହେଇଛେ? ଯେତେବେଳେ ସେଇ ମା ପାର୍ବତୀ ମାତା ଗୋଟିଏ ଦୈତ୍ୟକୁ ସଂହାର କରି ଆସିକରି ନିଦ୍ରା ଯାଇଛନ୍, ଶୋଇଛନ୍ ଶୋଷରେ କାତର ହୋଇକରି, ମହାଦେବ ଯେତେବେଳେ ଉଠେଇଛନ୍ ତାଙ୍କର ତଣ୍ଟି ଶୁଖି ଯାଉଛି, ସେଇ ଟାଇମରେ ମହାଦେବଙ୍କୁ ପାଣି ମାଗିଲି। ହେଲେ ମହାଦେବ କେନ୍ତା କରି ପାଣି ଦେଲେ ତାଙ୍କୁ ଜାଣିଛ? ପିଶୁଳ ମୁନରେ ପର୍ବତ ବି ତାରି ଯେ ବିନ୍ଦୁ ଘତ ନିର୍ମାଣିଲେ, ପାର୍ବତୀ ମୁଖରେ ଜଳ ସମର୍ପିଣ ଯେ ପାର୍ବତୀ ତୃପ୍ତି ଲଭିଲେ। ଆତ୍ମାଲିଙ୍ଗ ଏକ ସେହି ଜାଗା ରେଣ ଗୋ ପ୍ରତିଷ୍ଠା କରିବା ପାଇଁ, ବୃଷଭ ହସ୍ତରେ ଡକାଇ ପଠାଲେ ସର୍ବତୀର୍ଥକୁ ଯେ ସେହି ମାମୁ ଗୋ। ସେଇ ବୃଷଭଙ୍କର ହସ୍ତରେ ଲିଙ୍ଗ ସ୍ଥାପନ କରବାର ଲାଗି ସବୁ ତୀର୍ଥ ମାନଙ୍କୁ ଡକାଇ ପଠାଲେ। ହେଲେ କିଏ ଆସିଲେ ଆର କିଏ ନାଇଁ ଆସି ଜାଣିଛ? ନନୀଲ, ସେ ଆମର ଅଙ୍କିତା ଝିଅଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦିକୁମାର। ମା ଦକ୍ଷିଣ କାଳୀ ମା ଜଗତ ଜନନୀ ମା ମହିଷାମର୍ଦିନୀ ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ ବୋଲେ ଆନନ୍ଦି କୁମାର। ଭଗବାନ ତାଙ୍କୁ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦି କୁମାର। ଆହୁରି ବାରେ ନନୀଲ, କି ଆସିଲେ କି ନା ଆସି ଜାଣିଛ? ଆର ସର୍ବତୀର୍ଥ ଦେଖ ସେଟାକୁ ଆସିଲେ ଗୋ ନ ଆସିଲା ଗୋ ତାପରି ରଜବତୀ ମୁଖି ଗଳିଛି ବୋଇଲା, ରଜବତୀ ମୁଖି ଗଳିଛି ବୋଇଲା, ଗର୍ବ ଅହଙ୍କାର କରି ଗୋମହନ ଗର୍ବ ଅହଙ୍କାର କରି ଗୋ। ସେଇ ଗୋଦାବରୀ ନାଇଁ ଆସିଲା, ସବୁ ତୀର୍ଥ ମାନେ ସେଇ ଜାଗାରେ ଉପସ୍ଥିତ ହେଲେ, ମୁଇଁ ରଜବତୀ ହେଇଛେ ବୋଇଲା। ବୃଷଭଙ୍କର ହସ୍ତରେ ଯେତେବେଳେ କହି ପଠାଲା ମହାଦେବଙ୍କୁ, ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାରନ୍, ଶ୍ରୀକାଳଦର୍ଶୀ ସବୁ ଜାଣିଗଲେ। ଆର ଗୋଦାବରୀଙ୍କୁ ଅଭିଶାପ୍ୟ ଦେଲେ, ରେ ଗୋଦାବରୀ ତୁ ଯେନ୍ ମିଛ କହୁଛୁ ଯାଇ ମିଥ୍ୟା ବଚନ ତ ସବୁଦିନ ପାଇଁ ଏନ୍ତା ସତ୍ୟ ହେଇ ରହିଯାଉ ବୋଇଲି। ଆର ଗୋଦାବରୀ କି ଅଭିଶାପ୍ୟ ଦେଲେ, ସେ ଯେନ୍ ମିଛ କହିଲା ସେଥିର୍ ଲାଗି, ଆର ତେଣୁ କରି ଜାଣ ଗୋ ସେହି ଗୋଦାବରୀ ମା ରଜବତୀ ସବୁଦିନ।
তেণু করি জাণ বসাই গতা পরিমা রজবতী সবুদিন।